44ତମ ପ୍ରତିଷ୍ଠା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି 33 ନମ୍ବର ୱାର୍ଡ଼ରେ ଆଜି ହଟିବ ଭ୍ରଷ୍ଟାଚାର, ହଟିବ ଦୁର୍ନୀତି, ଆଗାମୀ ଦିନରେ ବିଜେପି ସରକାର ହେବ, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଶେଷ କରି ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା ଲୋକ ଆଜି ଓଡ଼ିଆ ଲୋକ ଆଜି ସେଥିରୁ ବଞ୍ଚିତ ହୋଇଛନ୍ତି। ଆଉ ଯଦି ବି ସେ ଯୋଜନା ଆସୁଛି ସେଥିରେ ଭ୍ରଷ୍ଟାଚାର ଭରି ହେଇ ରହୁଛି, ସେ ପଞ୍ଚାୟତଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ଓଡ଼ିଶାର ଯେଉଁ ଜନସାଧାରଣଙ୍କ ପାଖରେ ଇଏ ସଚେତନତା କାର୍ଯ୍ୟକ୍ରମ ହେଉଛି। ତ ସେ ଦୃଷ୍ଟିରୁ ଆଜି 33 ନମ୍ବର ୱାର୍ଡ଼ରେ ଏ ୱାଲିଂ ଏଠି କାର୍ଯ୍ୟ ଆରମ୍ଭ ହୋଇଛି, ଭୁବନେଶ୍ୱର ସାରା ହେବ ଏବଂ ଓଡ଼ିଶାରେ ଏ କଥାକୁ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ ୱାଲିଂ ମାଧ୍ୟମରେ। ଆଜି 44ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କର୍ମକର୍ତ୍ତାଙ୍କୁ ମଧ୍ୟ କହିଛନ୍ତି ଆଗକୁ ନିର୍ବାଚନ ନୁହେଁ, ଲୋକଙ୍କ ହୃଦୟ ଜିତିବାକୁ ପଡ଼ିବ ବୋଲି କହିଛନ୍ତି। ନିଶ୍ଚିତ କଥା, ନିର୍ବାଚନ ଜିତିବା ହାରିବା ଅଛି, କିନ୍ତୁ ଏ ଭାରତବର୍ଷକୁ ଆଗାମୀ ଯେଉଁ ଅମୃତ କାଳଖଣ୍ଡ ଅଛି 100 ବର୍ଷ ପୂର୍ତ୍ତି ହେବ 2047ରେ, ସେତେବେଳକୁ ସମଗ୍ର ବିଶ୍ୱରେ ଭାରତବର୍ଷ ଶ୍ରେଷ୍ଠ ଭାରତ ହେବ, ଏକ ଭାରତ ଶ୍ରେଷ୍ଠ ଭାରତ ଏଇଟାକୁ ଏ କଥାକୁ ସଂକଳ୍ପ ନେବା ପାଇଁ କହିଛନ୍ତି। ଦ୍ୱିତୀୟରେ ଆଗାମୀ ଦିନରେ 6 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ 50 ବର୍ଷ ହେବ, ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ 6 ବର୍ଷରେ ନୂତନ ଯୋଜନା କରି ଯେଉଁ ଜାଗାରେ ସରକାର ଅଛି ସେ ଜାଗାରେ ଲୋକଙ୍କ ପାଖରେ ସରକାରଙ୍କର ଯୋଜନାକୁ ପହଞ୍ଚାଇବା ଏବଂ ଲୋକଙ୍କୁ ସଶକ୍ତ କରାଇବା, ଏବଂ ଯେଉଁ ଜାଗାରେ ସରକାର ନାହିଁ ସେ ଲୋକଙ୍କର ସ୍ୱର ଭାରତୀୟ ଜନତା ପାର୍ଟି ସାଜିବ ଏବଂ ଲୋକଙ୍କ ଅଧିକାର ଲୋକଙ୍କ ପାଖକୁ କିଭଳି ମିଳିବ ସେଥିପାଇଁ ସଂଘର୍ଷ କରିବ। ଏଇ ଯେଉଁ ଆହ୍ୱାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ତାକୁ ଆଗକୁ ନେଇ ଯାଉଛି। ଆଉ ଗୋଟେ ପ୍ରସଙ୍ଗ ରହିବ, ରେଟ୍ ପଲିଟିକ୍ସ ଚାଲିଛି, ଯେମିତି ଦେଖିବାକୁ ଗଲେ ଆଇଟି ରେଟ୍ କରାଯାଉଛି, ଆଉ ବିଜେଡି ପକ୍ଷରୁ କରାଯାଉଛି, ବିଜେପି ଏହାକୁ କରାଉଛି, ଏହାର ଆଗରେ GST ରେଟ୍ କରାଯାଉଛି କି ଆପଣ ଭାବୁଛନ୍ତି? ଦେଖନ୍ତୁ ଆଜ୍ଞା, ଇଏ ଗତକାଲି ସୁପ୍ରିମକୋର୍ଟ ତା'ର ଜଜମେଣ୍ଟ ଦେଇଦେଇଛି, ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଅଛି ତାକୁ ହଟାଇବା ପାଇଁ ତା'ର ଏଜେନ୍ସିମାନେ କାମ କରୁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ହିମାଳୟର ଶୀର୍ଷ ଭାଗରେ ରହି ଲଦାଖରେ ଥାଇ ମେ ଖାଉଙ୍ଗା ନେଇ ଖାନେ ନେଇ ଡୁଙ୍ଗା ଏ ଯେଉଁ କଥା କହିଥିଲେ, ତା'ର ଫଳସ୍ୱରୂପ ଯିଏ ଦୁର୍ନୀତି କରିବ, ଯିଏ ଅଧିକା ରୋଜଗାର କରି ଦେଶକୁ ଟିକସ ଦେବ ନାହିଁ, ଟିକସ ଫାଙ୍କିବ, ତା'ର ତ ରେଟ୍ ହେବ, ତ ଏଥିରେ କହିବାର କିଛି ନାହିଁ। ସମ୍ବିଧାନ ଅନୁସାରେ ଏ କଥା ଚାଲିବ, ଯେଉଁମାନେ ଦେଶ ସୁଦୃଢ଼ ହେଉ, ସଚ୍ଚୋଟ ନାଗରିକମାନେ ଦେଶରେ ବସବାସ କରନ୍ତୁ, ଆଉ ସଚ୍ଚୋଟ ନାଗରିକଙ୍କର ଯେଉଁ ନାଗରିକ ଅଧିକାର ଅଛି ତାକୁ କ୍ଷୁର୍ଣ୍ଣ ନ ହେଉ, ଇଏ ଏକଥା ପ୍ରଧାନମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ନାଇଁ, ମୁଁ ସେଭଳି ତର୍କରେ ମୋର କିଛି ମନ୍ତବ୍ୟ ନାହିଁ। ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି ତାଙ୍କୁ ସରକାରଙ୍କର ଏଜେନ୍ସିଗୁଡ଼ିକ କାମ କରିବ। ଏ 44ତମ ପ୍ରତିଷ୍ଠା ଦିବସ ଅବସରରେ ଅଗଣିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି, ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁଭଳି ଭାବରେ ତାଙ୍କର ଆନ୍ତରିକତା ରହିଛି ଭାରତୀୟ ଜନତା ପାର୍ଟି, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ଅବସରରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଘରେ ଘରେ ପଦ୍ମ, ପଦ୍ମଫୁଲ ମୋର, ଏ ଯେଉଁ ନାରା ଅଛି ଏ କଥାକୁ କାନ୍ଥରେ ଲିଖନ କରାଯିବ, ପଦ୍ମଫୁଲ କାନ୍ଥରେ ଅଙ୍କାଯିବ, ଏବଂ ଦ୍ୟାଟ୍ ଟୁ ସମସ୍ତଙ୍କ ପରମିସନ ନେଇକି ଏ କାମ କରାଯିବ, ଯାହା ଦୁଆରେ ବା ଯାହା କାନ୍ଥରେ ମରାଯିବ ତା'ର ପରମିସନ ନେଇକି ଆମେ ଏ କଥା କରୁଛୁ। ଲୋକଙ୍କର ଆଦୃତ ଏବଂ ପ୍ରଭୁ ଜଗନ୍ନାଥ ଜଗତର ନାଥଙ୍କର ଯେଉଁ ଚିହ୍ନ ପଦ୍ମଫୁଲ, ଏବଂ ମାଆ ଲକ୍ଷ୍ମୀଙ୍କର ଯେଉଁ ଚିହ୍ନ ପଦ୍ମଫୁଲ, ସମସ୍ତଙ୍କର ପ୍ରିୟ, ସାରା ଭାରତବର୍ଷ ନୁହେଁ, ହିନ୍ଦୁ ଧର୍ମର ସନାତନ ଧର୍ମର ଚିହ୍ନ ପଦ୍ମଫୁଲ, ପଦ୍ମଫୁଲକୁ ସମସ୍ତେ ଆଦରନ୍ତି, ସେଥିପାଇଁ ଘରେ ଘରେ ଆଦରିବା ପାଇଁକି ସମସ୍ତେ ଆପଣାଇବା ପାଇଁକି ଏ କଥାଟି ଆମେ କରୁଛୁ। ଏବଂ ଭାରତୀୟ ଜନତା ପାର୍ଟିକି ନିଶ୍ଚିତ ରୂପେ ଆଦର କରନ୍ତୁ, ଆଦୃତ କରନ୍ତୁ, ଏବଂ ସାଥିରେ ସମସ୍ତଙ୍କୁ ନେଇକି ଯିବା ପାଇଁକି ଯେଉଁ ସଂକଳ୍ପ ରହିଛି, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଂକଳ୍ପ ରହିଛି, ସେ ସଂକଳ୍ପ ସାଥିରେ ଆମେମାନେ ଆଗକୁ ବଢ଼ିବୁ, ନିଶ୍ଚିତ ରୂପେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏ ଆଶା ପୋଷଣ ଆମେ ରଖିଛୁ।